ଆଜି ଗୁରୁବାରରେ ଆମ ଝିଅ ଏତେ ସୁନ୍ଦର ଝୁଟି କାଟିବ, ଆଉ ମା ପିଠା କରିଲା ବେଳେ ମୁଁ ବିଲେଇ ଭଳିଆ ଆ କରି ଅନେଇ ରହିଲି। ଜୟ ଜଗନ୍ନାଥ ସାଙ୍ଗମାନେ। ପୁରା ସକାଳୁ ସକାଳୁ ଚାଲିଲି ବାସୁଦେବପୁର ପରିବା ବିକ୍ରି କରିବା ପାଇଁ। ଏତେ ଜୋରରେ ଶୀତ, ମୋ ଗୋଡ ହାତ ପୁରା ବରଫ ହେଇଗଲାଣି। କଣ୍ଟାରେ ପହଞ୍ଚି ପରିବା ବିକ୍ରି କରିଦେଲି। ତାପରେ ଚାଲିଲି ଘରକୁ। ଆଜି ମାଣବସା ଗୁରୁବାରର ଦ୍ୱିତୀୟ ଦିନ। ତ ବୁଧବାର ଦିନ ଆମ ଝିଅ ପୁରା ଘର ସାରା ବଢିଆ ସୁନ୍ଦର ଝୋଟି ଦେଇ ଦେଇଥିଲା। ଝୋଟି କେମିତି ଲାଗୁଛି, ଟିକେ କମେଣ୍ଟ ରେ କହିବେ। ଏପଟେ ସବୁ ପୂଜା କାମ ସରି ଯାଇଥିଲା। ଯେହେତୁ ଧାନ କଟା ଚାଲିଛି ଆମର, ସେଥିପାଇଁ ମା ସକାଳୁ ସକାଳୁ ପିଠା କରୁଛନ୍ତି। ତାପରେ ମୁଁ ବିଲେଇ ଭଳିଆ ଛକିକି ଗୋଟେ ପିଠା ନେଇ ପଳେଇ ଆସିଲି। ଆପଣଙ୍କ ଘରେ ଗୁରୁବାରରେ କଣ ପିଠା ହଉଛି, ଟିକେ କମେଣ୍ଟ ରେ କହିବେ ଟି। ହଁ, ଆଉ ଜୟ ମା ଲକ୍ଷ୍ମୀ ଟିକେ କମେଣ୍ଟ ରେ ଲେଖିଦେବେ। ଗାଧେଇକି ପଳେଇ ଆସିଲି। ଦି ପରେ ହେଇଥିଲା ମଟର ତରକାରୀ, ଗପ ଗପ କରି ଖାଇଦେଲି। ତାପରେ ଗେସ୍ କର କଣ ହେଇଥିବ? କଣ ହବ, ଭାତ ଖାଇକି ନୁଚେଇକି ଗୋଟେ ପିଠା ଖାଇଦେଲି। साले तू। ତାପରେ ବେଳତକୁ କ୍ରିକେଟ ଖେଳିବା ପାଇଁ ପଳେଇ ଆସିଲି। କିଛି ସମୟ କ୍ରିକେଟ ଖେଳିକି ଘରକୁ ଆସିଲି। ଏଇ ଦେଖ ସାଙ୍ଗମାନେ ପିଠା, ଆପଣ ମାନେ ତ କେବେ ଖାଇ ନଥିବେ। ରହିଲି, ଜୟ ଜଗନ୍ନାଥ।